ନମସ୍କାର ବନ୍ଧୁଗଣ। ଗନ୍ଧମାର୍ଦ୍ଦନ କଥା ଆଜି ଟିକେ ହେବାକେ ଇଚ୍ଛା କଲା। ମନରେ ନାନା ପ୍ରକାର ପ୍ରଶ୍ନ ଗୁଞ୍ଜରଣ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍, ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ଗନ୍ଧମାର୍ଦ୍ଦନ। ଆଜିର ପାହାଡ଼ ନୁହେଁ। ଇନର ଇତିହାସକେ ଅବଲୋକନ କଲେ ଜଣାଯାଇସି ଗନ୍ଧମାର୍ଦ୍ଦନର କଥା। ଯେନ୍ତାକି ଆମେ ପଶ୍ଚିମ ଓଡ଼ିଶାବାସୀ, ଓଡ଼ିଶାର ଯେନ୍ମାନେ ପଶ୍ଚିମ ଅଞ୍ଚଳରେ ବସବାସ କରୁଛୁ, ଆମର ଲାଗି ହରିଶଙ୍କର ନା ନରସିଂହନାଥ, ମାନେ ଏ ଦୁଇ ପାହାଡ଼କେ ଆମେ ଧରିକରି, ଦେଖିକରି, ଅନୁଭବ କରି କରି ବଞ୍ଚୁ ବଢ଼ିଆ ଲାଗ୍ସି। ପ୍ରକୃତିର ସାଙ୍ଗରେ ଯେନ୍ ଗୋଟେ ସମ୍ପର୍କ ଥିସି ମଣିଷର, ସେଇଟା ହେଉଛି ଆମର ନରସିଂହନାଥ, ହରିଶଙ୍କର। That is co-related to each others, two side of one coin. ତ ଆମେ ଯେତେବେଳେ ବାହାରକେ ଯାଉଛୁ, ଓଡ଼ିଶାର କଥା ତ ବିଭିନ୍ନ ସମୟରେ କହିସୁଁ, ଲୋକ ପଚରାସନ୍, ଜଗନ୍ନାଥ ଧାମ ପୁରୀ କଥା ହେସୁଁ। ଯେତେବେଳେ ପଶ୍ଚିମ ଓଡ଼ିଶାର କଥା, ଆମର ଭାଗର କଥା ହେସି, ସେତେବେଳେ ଆମେ ହରିଶଙ୍କର, ନରସିଂହନାଥକେ ପରିଚୟ ଦେଇକରି କହିବାକେ ପଡ଼୍ସି। ହରିଶଙ୍କର ଆଉ ନୃସିଂହନାଥ ଛାଡ଼ିଦେଲେ ଆମର ପାଖରେ ଆଉ କିଛି ନାହିଁ। ଯଦି ଆଜି କିଛି ରେପୁଟେଡ଼ କମ୍ପାନୀ ଭାରତବର୍ଷର, ଯାର ନାଁ ବିଭିନ୍ନ ସମୟରେ ନିଆଆସି, ସେମାନେ ଯଦି ଇ ପାହାଡ଼ ମାନକେ ଆଖି ଦେଇ ବସବେ, ଇନେ ଜମି କିଣିବାର ଆରମ୍ଭ କରିବେ, ତ ଏଇଟା ଦୁର୍ଭାଗ୍ୟର କଥା। ଉଦ୍ଦେଶ୍ୟ ଯାହା ବି ହଉ, ଗୋଟେ ଉଦ୍ଦେଶ୍ୟ ଥିସି, ଗୋଟେ ପ୍ରକାର ହେସି। ଶୁଣବାକେ ମିଳୁଛି, ସେମାନେ ଏଠାନେ ଜମି କିଣିଛନ୍ ଏଥିର୍ ଲାଗି, ପ୍ଲାଣ୍ଟେସନ୍ କରବାର୍ ଲାଗି। ତାଙ୍କର ଯେତେ କ୍ଷତି ଭରଣ ପୋଷଣ କରବାର୍ ଲାଗି ଏଠାନେ ପ୍ଲାଣ୍ଟେସନ୍ କରବାର୍ ଲାଗି କିଣିଛନ୍। କିନ୍ତୁ ସନ୍ଦେହ, କେବେ ବି ଏଇଟା ସତ ନାଇଁ ହୁଏ। ଆମେ କେବେ ବିଶ୍ୱାସ ନାଇଁ କରୁ। ଗୋଟେ କମ୍ପାନୀ କେବେ ବି ସଉକରେ ଇନେ ପ୍ଲାଣ୍ଟେସନ୍ କରବାର ଉଦ୍ଦେଶ୍ୟରେ ନାଇଁ ଆସେ। ଧୀରେ ଧୀରେ ଏମାନେ ଡିପ୍କେ ଯିବାର ଆରମ୍ଭ କରସନ୍। ତ ସେଥିଲାଗି ଯେତେବେଳେ ଲ୍ୟାଣ୍ଡ ମାନେ କିଣୁଛନ୍ ଗାଁରେ, କେବଳ ଯେ ଖଣିଜ ସମ୍ପଦ ପାହାଡ଼ରେ ଭରି ନାହିଁ ରହେ, ପାହାଡ଼ରେ ତ ମୂଲ୍ୟବାନ ଜିନିଷ ମାନେ ରହିଛି। ଆପଣମାନେ ଅନୁମାନ କଲେ ଜାଣିବେ, ଯେନ୍ ପାହାଡ଼ରେ ହଜାରେରୁ ଉର୍ଦ୍ଧ୍ୱ ମେଡ଼ିସିନାଲ ପ୍ଲାଣ୍ଟ ରହୁଛି, ସେଥିରୁ ବଢ଼ିକରି ଦେଶର ଜାତୀୟ ସମ୍ପତ୍ତି ଆଉ କାଣା ହେଇପାରେ? ତଥାପି ସରକାରଙ୍କୁ ବିଭିନ୍ନ ସମୟରେ କହିବାର ସତ୍ତ୍ୱେ, ଗୋଟେ ଜାତୀୟ ସମ୍ପଦ ଆକାରରେ ସେ ମାଉଣ୍ଟେନକେ ଡିକ୍ଲେୟାର କରାଯାଉ, ବିଚାର ନାଇଁ କରବାର। ଆଉ ଏଇଟା ଦେଶର ବି ଦୁର୍ଭାଗ୍ୟ ହେବା, ଯଦି ସେମାନେ ଏଟାକେ ଜାତୀୟ ସମ୍ପଦ ଡିକ୍ଲେୟାର ନାଇଁ କରବେ। ଇତିହାସ କହୁଛି, you go to the mythology, you can find, ଆମର ମାଇଥୋଲୋଜିରେ ଲେଖା ଅଛି ଯେ ହନୁମାନ କେମିତି ସଞ୍ଜୀବନୀ ସଂଗ୍ରହ କରିଥିଲେ ନରସିଂହନାଥରେ। ତ ଏଥିରୁ ବଳିକରି ବଡ଼ ଜିନିଷ ଆଉ କିଛି ନାଇଁ ହେଇପାରେ, ଯଦି ସରକାର ଏଟାକେ ଡିକ୍ଲେୟାର ନାଇଁ କରିବେ ଜାତୀୟ ସମ୍ପଦ। ଆଉ ଆଦାନୀ ଅମ୍ବାନୀ ଭଳିଆ ଲୋକ ଆସିକରି ଏଠାନେ ଜମି କିଣିବାର ଆରମ୍ଭ କରିଛନ୍, ତାର ମାନେ ଆଖି ଡାଇରେକ୍ଟଲି ନିକ୍ଷେପ କରିଛନ୍ ପାହାଡ଼ ଉପରେ। ଏଇଟା ତାଙ୍କର ସ୍ୱପ୍ନ କେବେ ବି ସଫଳ ନାଇଁ ହେଇପାରେ ନା, ଲୋକ କେବେ ବି ମାଫ ନାଇଁ କରନ୍। ଆଉ ସରକାରଙ୍କୁ ବିଶେଷ କରି ଅନୁରୋଧ, ସେମାନେ ଆଲାଉ ନାଇଁ କରବାର ଦରକାର ସେ ଭଳିଆ ଲୋକଙ୍କୁ ଇ ମାଟିକେ। ଇନ ଲୋକ ସେ ଜଙ୍ଗଲ, ସେ ପାହାଡ଼କେ ଯୋଡ଼ି କରି ନିଜର ଜୀବିକା ନିର୍ବାହ କରୁଛନ୍। ଆମେ ଗର୍ବ ଅନୁଭବ କରୁଛୁଁ ଆମର ହରିଶଙ୍କର, ନରସିଂହନାଥ ଲାଗି। କେବେ ବି ଇ ପ୍ରକାର ଦୁଃସାହସ ନାଇଁ କରୁନ୍। ଆଉ ଯଦି ଇ ପ୍ରକାର କେବେ ପରିସ୍ଥିତି ହେବା, ନିଶ୍ଚିତ ଭାବରେ ସରକାରଙ୍କୁ ଏଇଟା ବଡ଼ କ୍ଷତି ସହବାକେ ପଡ଼ବା। ତ ସେଥିଲାଗି ମୋର ତରଫରୁ ବିଶେଷ ଭାବରେ ଅନୁରୋଧ କରୁଛେଁ, ଇ ପ୍ରକାର କମ୍ପାନୀମାନଙ୍କୁ ଆମର ଏଠାନକେ ଆଣବାକେ ଚେଷ୍ଟା ନାଇଁ କରାଯିବାର ଦରକାର। ଅନ୍ୟ ଉପାୟରେ ବହୁତ ଗୁଡ଼ିଏ ଆମେ ସମ୍ପଦ ଜେନେରେଟ୍ କରିପାରମା, ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରୋସେସ୍କେ ଆଗକେ ଆଣିପାରମା, କିନ୍ତୁ ଜଙ୍ଗଲକେ କ୍ଷତି କରି କରି ନୁହେଁ, ପାହାଡ଼କେ ଭାଙ୍ଗି କରି ନୁହେଁ। ବହୁତ ଗୁଡ଼ିଏ ସୁନ୍ଦର ଆକାରରେ ଆମର ଦେଶକେ ସଜେଇ ପାର୍ମା, ସମସ୍ତଙ୍କର ମନୋବୃତ୍ତି ଯଦି ଠିକ୍ ହେବା। ପ୍ରକୃତିକେ ନଷ୍ଟ କରି କରି, ପ୍ରକୃତିକେ କନ୍ଦେଇ କରି କରି ଡେଭଲପମେଣ୍ଟ କରବାରଟା ଡେଭଲପମେଣ୍ଟ ନୁହେଁ। ସେଥିଲାଗି ବିନମ୍ର ଅନୁରୋଧ ଆପଣମାନଙ୍କୁ, ଇ ପ୍ରକାର ସୋଚ ବିଚାର ରହୁ ଯେ କେମିତି ଆମେ ଆମର ପରିବେଶ, ଆମର ଜଙ୍ଗଲ, ଆମର ପାହାଡ଼କେ ବଞ୍ଚେଇ ଦେଇପାରମା ଆଉ ଗୋଟେ ସୁସ୍ଥ ବାତାବରଣ, ସୁସ୍ଥ ଦେଶ ତିଆରି କରିପାରମା। ବହୁତ ଧନ୍ୟବାଦ।